ଜନବିରୋଧୀର ସଂଜ୍ଞା କ'ଣ ଯାହା ବିଜେଡି ନେତାମାନେ କହୁଛନ୍ତି? ଅରୁଣ ସାହୁ ପରି ଇସ୍ୟୁରେ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି, କିନ୍ତୁ ତାଙ୍କ ଭିତରେ କିଛି ହେଲା ନାହିଁ। ସେଠି ଆଠଗଡ଼ରେ ମଧ୍ୟ ଆପଣ ଦେଖୁଥିବେ ଚାଷୀଙ୍କ ଟଙ୍କା ହଡପ କରିବାରେ ଖୋଦ ରାଧା ସ୍ୱାଇଁଙ୍କର ମଧ୍ୟ ସମ୍ପୃକ୍ତି ଅଭିଯୋଗ ଆସୁଛି, ସେ ଜନବିରୋଧୀ କାର୍ଯ୍ୟକ୍ରମ ନୁହେଁ। ଏକଦମ ବିଲକୁଲ କଥା ହେଉଛି ୟାଙ୍କ ବିଷୟରେ। ଇଏ ଗଲା ନିର୍ବାଚନ ଠୁ କୌଣସି ନା କୌଣସି ଭାବରେ ଯାହା କହୁଛନ୍ତି କ୍ଷମତାକମ୍ ବା ନେତୃତ୍ୱର ନିଶ୍ଚିତ ଭାବରେ ବିଶ୍ୱାସ ଟିକେ ଟିକେ ହରେଇ ଯାଉଥିଲେ, ଏବଂ ତାଙ୍କର ବିଭିନ୍ନ ଚିଠି ଆଉ ସେଇଟାକୁ କରିଥିଲା। ଏବଂ ମୁଁ ଯେତେବେଳେ ହେଲା ଅଭୟକାନ୍ତଙ୍କର ସେତେବେଳେ କହିଲି, ମୁଁ କହିଲି ଅଭୟକାନ୍ତଙ୍କ ବିରୁଦ୍ଧରେ ଆୟ ବିରୁଦ୍ଧ ସମ୍ପତ୍ତି ମାମଲା, ସେ ଗୋଟିଏ କର୍ମସନ ମାମଲା, ଏବଂ ସେତେବେଳେ ଯାହା ଅଛି ତା କାର୍ଯ୍ୟାନୁଷ୍ଠାନ ହଉ। କିନ୍ତୁ ସେହି ସମୟରେ କଲାବେଳେ ତା ପରଦିନ ଆଙ୍କୁ ଯେଭଳି ଭାବରେ ଏକ୍ସପେଲ୍ କଲେ, ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବୋଲି ସେତେବେଳେ ସ୍ପଷ୍ଟ ହେଲା। ମାନେ ଆଙ୍କ ବିରୁଦ୍ଧ କାରଣ ଏ କଥା ହଉଥିଲା, ଗୋଟେ ବାଟ ଖୋଜୁଥିଲେ କେଉଁଥିରେ କରିବେ, ଗୋଟେ ବାଟ ମିଳିଲା ଆଙ୍କୁ କରିବା ପାଇଁ। ଏ ବାଟ ହେଉଛି ଅଭୟକାନ୍ତଙ୍କ ଇଏ, ଅଭୟକାନ୍ତ ସାଙ୍ଗରେ ଅଭୟକାନ୍ତ କରପ୍ଟ ହେଇପାରନ୍ତି ବା ଅଭୟକାନ୍ତ ବିରୁଦ୍ଧରେ ଥାଇପାରେ। ଏବଂ ଦ୍ୱିତୀୟ କଥା ହେଉଛି ଆକାଶ ସାଙ୍ଗ ଜ୍ୱାଇଁ ହେବାକୁ ଯାଉଥିଲା। ବର୍ତ୍ତମାନ ତା କୌଣସି ସାମ୍ବାଦିକ ଓଡ଼ିଶାର ଆକାଶର ଆଇ ଟି ରିଟର୍ଣ୍ଣ ଦେଖିଛନ୍ତି କି? ଦେଖିନାହାନ୍ତି। ଆକାଶ ଜଣେ ପ୍ରାଇଭେଟ ପର୍ସନ, ତାର ହ୍ୱାଟ ଇଜ୍ ହିଜ୍ ଇନକମ୍ ବା ତାର ଆଇ ଟି ରିଟର୍ଣ୍ଣ କ'ଣ, କେଉଁ ସାମ୍ବାଦିକ ଦେଖିନାହାନ୍ତି? କେହି ପଚାରିନାହାନ୍ତି ବି କେହି କହୁନାହାନ୍ତି ଆମକୁ। ତେଣୁ ସିଏ ଜଣେ ପ୍ରାଇଭେଟ ପର୍ସନ, ଆଡଲ୍ଟ ପର୍ସନ, ସିଏ ସେଠି ଥିଲା କି ନଥିଲା, କ'ଣ କରିଛି ତା କଥା ଯେ ସ୍ୱତନ୍ତ୍ର, ତା ବିଷୟରେ ଇଡିକି ଦେଇଛନ୍ତି, ଇଡି କରିବ, ଇନକମ୍ ଟ୍ୟାକ୍ସ କରିବ। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ, ପ୍ରଦୀପ ପାଣିଙ୍କ ବିରୁଦ୍ଧରେ ଯଦି ହେଇଥାନ୍ତା, ତାଙ୍କ ଏରିଆର ଲୋକମାନେ ଅଭିଯୋଗ କରିଥାନ୍ତେ, ଏତଲା ଯାଇଥାନ୍ତେ, କହିଥାନ୍ତେ ଠକେଇ କରିଛନ୍ତି, ତାହେଲେ ବି ହେଇଥାନ୍ତା।